ମୋ କବିତାର ଶୀର୍ଷକ ଅନ୍ଦିଶା। ଯେତେବେଳେ ବିନ୍ଦୁଏ ଦେଇଛ ମୋତେ ସିନ୍ଧୁ ସମ ଅନୁଭୂତ ହୋଇଛି। ମମତା ଡୋରିରେ ପରିସୀମିତ କରି ଭାବିଛି ଅଲଙ୍ଘ୍ୟ କରିଛି ସ୍ୱାର୍ଥକୁ, କିନ୍ତୁ କେତେବେଳେ କେମିତି କେଜାଣି କ୍ଷୁଦ୍ର ଏକ ଛିଦ୍ର ଅଦୃଶ୍ୟ ଅକୃତ ବିଗଳିତ କରି ଭାଙ୍ଗିଦିଏ ମୋ ଧୈର୍ଯ୍ୟ ବନ୍ଧକୁ। ଭାବିଛି ଅନ୍ଧାର ହଟିଯାଇଛି, ଭାବିଛି ଅନ୍ଧାର ହଟିଯାଇଛି, କିନ୍ତୁ ଚକ୍ଷୁ ଉନ୍ମୀଳନ କଲେ ପୁଣି ସେହି ଦୁଃଖ ଯାହା ମୋତେ ଗତକାଲି ନିଦ୍ର ରଖିଥିଲା ଆଉ ରାତ୍ରି କରୁଥିଲା ଅସାର ପ୍ରଳାପ। ତଥାପି ଏକ ନୂତନ ସୂର୍ଯ୍ୟୋଦୟ ଅପେକ୍ଷାରେ ଥିଲି। ସ୍ୱପ୍ନ କ୍ଳାନ୍ତ ହେବା ଅନ୍ତେ ନିଦ ବଟିକାରୁ କିଛି ଖାଇ ବାଲକୋନିରେ ନିଜ ଦୀର୍ଘଶ୍ୱାସେ ନିଜେ ଭିଜି ପୁରୁଣା କ୍ୟାଲେଣ୍ଡର ଚିରୁଥିଲି। ଅପମିଶ୍ରିତ ହସ ଅଦୃଷ୍ଟର, ଅପମିଶ୍ରିତ ହସ ଅଦୃଷ୍ଟର, ସତେ ଯେମିତି ଅକ୍ଟୋପସ୍ ଭଳି ଗୁଡ଼େଇ ହୋଇଥିଲା ମୋ କ୍ଳାନ୍ତ ଶରୀରରେ। ସମସ୍ତ ଇନ୍ଦ୍ରିୟ ବନ୍ଧା ହୋଇ ମୋହଶିକୁଳିରେ ଝୁଲୁଥିଲେ ଅନନ୍ତ ଶୂନ୍ୟରେ। ଅବସନ୍ନ ବିବଶ ଆତ୍ମା, ଅବସନ୍ନ ବିବଶ ଆତ୍ମା ଚାହିଁ ରହିଥିଲା ଭୟାତୁର ମୁହୂର୍ତ୍ତ ସବୁକୁ କେତେବେଳେ ପ୍ରେମ ଅଙ୍କୁରିତ କରିବ ଭୟଙ୍କର ରୌଦ୍ରଦଗ୍ଧ ଅହଙ୍କାରୀ ନୁଖୁରା ବୀଜକୁ।